ଆସନ୍ତୁ ଶୁଣିବା ଚନ୍ଦ୍ରଶେଖର ରଥଙ୍କର ଏକ ବହୁଚର୍ଚ୍ଚିତ ପ୍ରବନ୍ଧ ମଥୁରା ନଗରୀ। କେବଳ କେଶବ କାହିଁକି ମଥୁରାକୁ ଯେ କେହି ଗଲେ ମଧ୍ୟ ଆଉ ବାହୁଡ଼ି ଆସେ ନାହିଁ। ରୁକୁଣା ରଥ ପରି ଅକ୍ରୁର ରଥ ମଧ୍ୟ ସବୁବେଳେ ଅଣଲେଉଟା। କାଳସ୍ରୋତରେ ଗୋପ ଏବଂ ମଥୁରା ଦୁଇଟି ଘାଟ। ତଳଘାଟକୁ ଯାହା ବୋହିଯାଏ ତାହା ଆଉ ପ୍ରତିଲୋମରେ ଫେରେ ନାହିଁ। କାଳର ବ୍ୟବଧାନ ଦୁର୍ଲଙ୍ଘ୍ୟ। ସେପାରି ଆକାଶରେ ନୂଆ ମେଘ ଉଠିଆସିଲେ ଏପାରିର ଅନେକ ସତୃଷ୍ଣ ଚାତକ କଳରବ କରି ଉଠନ୍ତି, କିନ୍ତୁ ବର୍ଷା ସେପାରିରେ ହିଁ ଝରିଯାଏ। ବିଷର୍ଣ୍ଣ ପକ୍ଷୀକୂଳ ନୀରବରେ ଝାଉଁଳି ପଡ଼ନ୍ତି। ମେଘ ଘୁଞ୍ଚିଯାଏ ଦୂରରୁ ଦୂରାନ୍ତର ମଥୁରା ନଗରୀରୁ କାହିଁ କେଉଁ ଦ୍ୱାରକା କଟକ। ଗୋପରେ ଗୋଧୂଳି ସମାଚ୍ଛନ୍ନ ଆକାଶରେ ନିରନ୍ଧ୍ର ରାତ୍ରିର ଯବନିକା ଘୋଡ଼େଇ ହୋଇଯାଏ। ଶତାବ୍ଦୀ ଶତାବ୍ଦୀ ଧରି ପ୍ରତ୍ୟେକ ଶୀତାର୍ତ୍ତ ହେମନ୍ତରେ ଯମୁନା ଉପରେ ଜମିଯାଏ ଭିଜା ଭିଜା ଦୀର୍ଘଶ୍ୱାସର ଅଜସ୍ର କୁହୁଡ଼ି। ଅତି ନିରବରେ ଅତି ସନ୍ତର୍ପଣରେ ପୁଣି ଘୁଞ୍ଚିଯାଏ ସେ ଯବନିକାର ପଶ୍ଚାତ୍କୁ। ଦ୍ୱାପର ଯୁଗୀୟ ଏ ଲାଜକୁଳି ଦୀର୍ଘଶ୍ୱାସଗୁଡ଼ିକୁ କେହି ଚିହ୍ନିପାରନ୍ତି ନାହିଁ। ଏ ରାଜ୍ୟରେ ଏବେ କୌଣସି ଆଷାଢ଼ରେ କଦମ୍ବ କଣ୍ଟକିତ ହୁଏ ନାହିଁ। ମଳୟ ଏବଂ ଚନ୍ଦ୍ରିକାର ଆବାହନରେ କୌଣସି ବ୍ରଜଧୂଳି ଅସ୍ଥିର ହୁଏ ନାହିଁ। କଂସକଟକ ମଥୁରାର ଭାବଶ୍ମଶାନ ଆକୁମାରୀ ହିମାଳୟ ବିକୀର୍ଣ୍ଣ ହୋଇପଡ଼ିଛି। ସେଥିରେ ଆମେ ବା କିପରି ବୁଝିବା ସେ ଗୋପ ଏବଂ ମଥୁରାର ଦୁରନ୍ତ ବ୍ୟବଧାନ କେତେ। ମଥୁରା ଗୋଟିଏ ଅନ୍ଧକାର କାରାକକ୍ଷ। ତାର ପ୍ରସ୍ତପ୍ରସ୍ତ ପାଷାଣ ପାଚେରୀ ନୀରବରେ ତାରା ରାତିରେ ଘୁମାଉଥାନ୍ତି। ସମଗ୍ର ଦ୍ୱାପର ଯୁଗର ଘନୀଭୂତ ତମିଶ୍ରା ଯମୁନା କୂଳରେ କୁଢ଼େଇ ହୋଇ ପଡ଼ିଥାଏ। ତାର ରାଜନଗର କୋଠାବାଡ଼ି ପ୍ରଶସ୍ତ ରାଜଦଣ୍ଡ ସବୁଗୁଡ଼ିକ ଅଚିହ୍ନା ଅପରିଚିତ ପରି ଅନାନ୍ତି। କୌଣସିଠାରେ ମମତାର ସ୍ପନ୍ଦନ ନାହିଁ, ଆପଣାପଣର ଉଷ୍ମତା ନାହିଁ। ସବୁ ଶୀତଳ ହିମଜର୍ଜର ନିର୍ମମ ଲୁହାର ଶିକୁଳି ପରି ପଥରର କାନ୍ଥ ପରି ନିରବ ଅନ୍ଧକାର ପରି। ସେଇଠି ପ୍ରହରୀର କୁହାଟ ତାର ଅସ୍ତ୍ରର ଝଙ୍କାର ହିଁ ଏକମାତ୍ର ଶବ୍ଦ। ଅନ୍ଧାର ଭିତରେ ଆହୁରି ଅନ୍ଧାରୁଆ ଛାଇଗୁଡ଼ିଏ ଆସିବା ଏବଂ ପୁଣି ବାହାରିଯିବା ଏକମାତ୍ର ଦୃଶ୍ୟ। ସେଇଠି ପଥର ଦେହରେ ଶିଶୁର ରକ୍ତ ପରି ଭୟ ବେଶ ଲେସି ହୋଇଯାଏ। କଂସର ଅଟହାସ୍ୟ ବା ତାର ପରାକ୍ରମ ମଧ୍ୟ ତାକୁ ଲିଭେଇ ପାରେ ନାହିଁ। ସେ କାରାକକ୍ଷରେ ମାନବ ଜାତିର ମାତୃତ୍ୱକୁ ବନ୍ଦିନୀ କରି ରଖାଯାଏ। ନୂଆ ଦେଖିଲେ ତାକୁ ଶିଳା ଦେହରେ ଛେଚି ବିନାଶ କରାଯାଏ। ପୁରୁଣାର ଭୟ ହିଂସ୍ର ରୂପରେ ସେ କାରାକକ୍ଷରେ କୁଣ୍ଡଳି ବାନ୍ଧି ଜଗିଥାଏ। ନୂଆକୁ ଦେଖିବା ମାତ୍ରେ ସଂହାର କରିବ। ନିରୁଦ୍ଧ କାରାକକ୍ଷ ଭିତରେ ପବନ ନିଶ୍ଚଳ, ସୂର୍ଯ୍ୟ ଅଗ୍ନି ନିର୍ବାପିତ। ନିରବ କଷଣ ହିଁ ସେଇଠି ଏକମାତ୍ର ସତ୍ୟ। ରାଜଧାନୀର ଖବର ଆସି ଗୋପରେ ପହଞ୍ଚେ। ଗୌଡ଼େ ଅଧମ ହେଲେ ମଧ୍ୟ ସବୁ ବୁଝନ୍ତି। ସୁଦାମ ସୁବଳ ମିଶି କଥା ହେଲାବେଳେ ଶୁଭେ। ମଥୁରାରେ ମଣିଷ ନାହାନ୍ତି, ସବୁଗୁଡ଼ାକ ଅସୁର। ସବୁ ରାଜଧାନୀରେ ସବୁବେଳେ ଅସୁର ହିଁ ରୁହନ୍ତି। ରାମ ରାଜା ହେଲେ କଥା ନିଆରା, ନଚେତ୍ ସବୁ ରାଜଧାନୀ ଉଣା ଅଧିକେ ମଥୁରା ନଗରୀ। ସେଇଠି ମାଇକିନାଗୁଡ଼ାକ ଅସୁରୁଣୀ, ତାଙ୍କ ଦେହଯାକ ବିଷ, ରୋମେ ରୋମେ ବିଷ। ଆମେ ପଠାଉଥିବା ଭାର ଭାର କ୍ଷୀର ପିଇ କଂସ କେଶି ନିଶ ମୋଡ଼ୁଥାନ୍ତି, ମୁଷ୍ଟିକ ଚାଣୁର ବାହା ପିଟୁଥାନ୍ତି। କଅଁଳିଆ ପିଲା ଦେଖିଲେ ତା ବେକ ମୋଡ଼ିଦେବା ପାଇଁ ଖୋଜ ଉଣ୍ଡି ବସିଥାନ୍ତି। ସେ ରାଜ୍ୟରେ ଶଗଡ଼ଗୁଡ଼ାକ ମଧ୍ୟ ଅସୁର, ମାଡ଼ିଗଲେ ମାରିଦେବେ। ଷଣ୍ଢଗୁଡ଼ାକ ଅସୁର, ବକ ମଧ୍ୟ ପାଟି ମେଲେଇ ମଣିଷକୁ ଗିଳେ ପକାଏ। ମଥୁରା ଏକ ମାନବେତର ରାଜ୍ୟ, ତାର ଚେତନା ଆସୁରୀ। ସେଠିକା ବାସିନ୍ଦା ରାଜାର ଆଦେଶରେ ଗୋପପୁରଗୁଡ଼ିକୁ ଗସ୍ତରେ ଯାଆନ୍ତି। ସେଇଠି ଶିଶୁ ହତ୍ୟା ନାମକ ଅଭିନବ ଯୋଜନା କାର୍ଯ୍ୟକାରୀ ହୁଏ। ଗୋରି ଗୋରି ଗୋପାଳନୀଗୁଡ଼ିକ ଗୋଠ ବାହୁଡ଼ାକୁ ଅନେଇ ଠିଆ ହୋଇଥିଲା ବେଳେ ମଥୁରାର ନାଗରୀମାନଙ୍କ କଥା ପଡ଼େ। ସେମାନେ ସମସ୍ତେ କାମରୂପା, ସେମାନେ ମୋହିନୀ ବିଦ୍ୟା ଜାଣନ୍ତି, କିମିଆ
ଗୁଣିଗାରେଡ଼ିରେ ପୁରୁଷଙ୍କୁ ବଶୀଭୂତ କରିଦିଅନ୍ତି। ସେମାନେ ଟଭା ଫଳ ପରି ଖୋସା ପକାଇ ଜାଣନ୍ତି, କଣେଇ ଚାହିଁ ଜାଣନ୍ତି। ଦର୍ପଣ ଆଗରେ ଦିନଯାକ ବସି ସଜେଇ ହୋଇଗଲେ ସେମାନଙ୍କର ସବୁ କୁଜ ଲୁଚିଯାଏ। ସେମାନେ ଭୁରୁ ଚାଳିଦେଇ ହସିଦେଲେ ମନ ମୋହି ନିଅନ୍ତି। ସେମାନେ ଗନ୍ଧର୍ବୀ ପରି ନାଚନ୍ତି, ଗୀତ ଗାଆନ୍ତି, ଯନ୍ତ୍ର ବଜାନ୍ତି। ଭୋକିଲା ସର୍ପିଣୀ ପରି ସେମାନେ ଅନେଇଥାନ୍ତି, ଦାଣ୍ଡରେ ସୁକୁମାର କିଶୋରଟିଏ ଦେଖିଲେ ଢୋକିଦେବେ। ସେମାନେ ସମସ୍ତେ ଡାହାଣୀ, ତାଙ୍କର ସର୍ବନାଶ ହେଉ, ତାଙ୍କର ସୁନ୍ଦରପଣରେ ନିଆଁ ଲାଗିଯାଉ। ସେ ସମସ୍ତେ ପୁତନା, ତାଙ୍କ ଦେହଯାକ ବିଷ, ରୋମେ ରୋମେ ବିଷ। ଏଣୁ ସେ ରାଜ୍ୟରେ ସରଲବଣୀ ଗୋଟିକା ବା କାହୁଁ ମିଳନ୍ତା। ସେଠାକୁ ଗଲେ କିମ୍ବା ଜୀବନର ପ୍ରବଳ ସଂଘର୍ଷରେ ପ୍ରବେଶ କଲେ ଅଲିଅଳ ପୁଅ କ'ଣ ଖାଇବ ବୋଲି ପ୍ରତ୍ୟେକ ଯଶୋଦା ଚିନ୍ତାକୁଳ ହୋଇଉଠନ୍ତି। ନିଜର ଶୂନ୍ୟ କୋଳକୁ ଆଉଁସି ଦେଇ ଜୀବନର ବ୍ୟର୍ଥତାରେ ହାହାକାର କରିଉଠନ୍ତି। ରାଜା ଦେଶ ପାଇ ଏବେ ମଧ୍ୟ ପୁଅ ଯୁଦ୍ଧଭୂମିକୁ ଗଲାବେଳେ ଯଶୋଦା ବିଳପି ଉଠନ୍ତି। ପାଠ ପଢ଼ିବାକୁ ବିଲାତ ଗଲାବେଳେ ମଧ୍ୟ ବିଳପି ଉଠନ୍ତି, କାରଣ ମା' କୋଳ ଛାଡ଼ିଲେ ପୁଅ ମଥୁରାକୁ ହିଁ ଯାଏ ଏବଂ ସେଠାରୁ ବାହୁଡ଼ି ଆସିପାରେ ନାହିଁ। ଏକ ମହାସ୍ରୋତରେ ପଛକୁ ବାହୁଡ଼ିବା ସମ୍ଭବ ନୁହେଁ। ଏଣୁ କିଆରୀରୁ ଧାନ କାଟି ଆଣିଲା ପରେ, ଡେମ୍ଫରୁ ଫୁଲ ତୋଳି ଆଣିଲା ପରେ ସେଠାରେ ଯଶୋଦାର ସ୍ମୃତି ମୁଖର ବିବଶ ବିଳାପ ଗୁମୁରୁଥାଏ। ମଥୁରା ଏକ ଅପରିଚିତ ଅନାଗତର ରାଜ୍ୟ, ଗୋଟାଏ ଅନ୍ଧାରୁଆ ଗିରିଗୁହାର ପ୍ରବେଶ ଦ୍ୱାର, ଯାହା ଭିତରେ ଗୋଟାଏ ନିର୍ଦ୍ଦିଷ୍ଟ ସମୟରେ ସମସ୍ତେ ଟାଣି ହୋଇଯିବାକୁ ବାଧ୍ୟ। ସେ ଭିତରକୁ କିନ୍ତୁ ଯଶୋଦାଙ୍କର ପ୍ରବେଶ ନିଷେଧ। ସେ କେବଳ ନିଜର ଉଦ୍ବେଗ ସମ୍ଭାଳି ନପାରି କେତେବେଳେ କହିପକାନ୍ତି, ମଥୁରାକୁ ଯାଇ ମଦନ ମୋହନକୁ କାଖରେ ବସାଇ ଘେନି ଆସିବେ। ଏତେ ଯୁଗର ଅଭିଜ୍ଞତା ପରେ ମଧ୍ୟ ଯଶୋଦା ଏହା କହି ଚାଲିଥାନ୍ତି ଏବଂ ଅମାନିଆ ବିଳାପ କରି ଚାଲିଥାନ୍ତି। ଅକ୍ରୁର ରଥ କିନ୍ତୁ ଫେରେ ନାହିଁ, ଗଲାପୁତ୍ର ବାହୁଡ଼େ ନାହିଁ, ବାହୁଡ଼ି ପାରେ ନାହିଁ। ସେ ମଧ୍ୟ ମଥୁରାକୁ ଯାଇ ମଦନ ମୋହନଙ୍କୁ ଆଣିପାରନ୍ତି ନାହିଁ। ଏଣୁ ବାତ୍ସଲ୍ୟ ମମତା ସ୍ନିଗ୍ଧ ଯଶୋଦାମାନଙ୍କ ପାଇଁ ମଥୁରା ଏକ ଶିଶୁହନ୍ତା, ନିର୍ମମ ରୁକ୍ଷତା, ଗୋଟାଏ କ୍ଷୁଧାର୍ଥ କଣ୍ଟା ବଣ, ଯାହା ଭିତରେ ଥରେ ବାଛୁରୀ ପଶିଗଲେ ଆଉ ବାହୁଡ଼ି ପାରିବ ନାହିଁ। ତାର ନାନାବିଧ କଳ୍ପିତ ବିପର୍ଯ୍ୟୟ ଯଶୋଦାଙ୍କୁ ଆତଙ୍କିତ କରେ, ଆର୍ତ୍ତବିହ୍ୱଳ କରେ। ଏଣୁ ତାଙ୍କର ଲହୁଣୀଖିଆ ପୁଅକୁ ଶେଷ ଥର ପାଇଁ ଆଶ୍ଳେଷ କରି ସେମାନେ କହିଥାନ୍ତି, ଘନଶ୍ୟାମରେ ମଥୁରା ନଗରୀକୁ ତୁ ନ ଯା। ଯଶୋଦାଙ୍କର ଏ ଯୁଗାବ୍ଧ ବ୍ୟାପୀ ବିଳାପକୁ ଏଡ଼ି ଦେଇ ପ୍ରତି ମୁହୂର୍ତ୍ତରେ କିନ୍ତୁ ପୁତ୍ରମାନେ ମଥୁରା ନଗରୀକୁ ଯାଆନ୍ତି। ଅନିର୍ବାର୍ଯ୍ୟ ଭାବରେ ବାସ୍ନା ଉଡ଼ିଯାଏ, ଯଶୋଦାଙ୍କର କୋମଳ ପାଖୁଡ଼ାଗୁଡ଼ିକ ମଉଳିଯାଏ। ବ୍ୟର୍ଥତାର ଗୁରୁଭାରରେ ବିରହ ଚାତନାର ନିଦାରୁଣ ତୁଷାଗ୍ନିରେ ଗୋଟି ଗୋଟି ହୋଇ ଝଡ଼ିଯାଏ। ଏହିଭଳି କିନ୍ତୁ ଯେ ମଥୁରାକୁ ଯାଏ ସେ ଅତର୍କିତ ଭାବରେ ହିଁ ଯାଏ ଏବଂ ଗୋବର୍ଦ୍ଧନ ତଳୁ ଆଙ୍ଗୁଠି କାଢ଼ି ନେଇ ଚାଲିଯାଏ। ସମସ୍ତଙ୍କୁ ନିଜ ଉପରକୁ ଆଉଜେଇ ନେଲା ପରେ, ସମସ୍ତଙ୍କ ମନପ୍ରାଣକୁ ବଶୀଭୂତ କଲାପରେ ସେ ହଠାତ୍ ଓହରିଯାଏ, ଆଶ୍ରିତମାନଙ୍କ ଉପରେ ମଡ଼େଇ ହୋଇପଡ଼େ ଅକଳନୀୟ ପଥରର ବୋଝ। ପାନ୍ଥଶାଳାର ସହଯାତ୍ରୀ ସାମାନ୍ୟ ପରିଚୟ ପରେ ଯଦି ପାଖେଇ ଆସେ, ତାହେଲେ ତାର ବିଦାୟ ମୁହୂର୍ତ୍ତ ବ୍ୟଥାବିଧୁର ହୋଇଉଠେ। ଅପସରି ଯାଉଥିବା ସେ ଯାତ୍ରୀଟି ପଛରେ କିଛି ଦୂର ଗୋଡ଼େଇ ଯାଇ ପବନରେ ମିଳେଯାଏ ଗୋଟିଏ କମ୍ପିତ ଦୀର୍ଘଶ୍ୱାସ। କିନ୍ତୁ ଯାହା ପାଇଁ ଆଜୀବନ ସ୍ୱପ୍ନର ସାଧନା କରାଯାଇଛି, ଯାହାକୁ ପ୍ରତି ମୁହୂର୍ତ୍ତରେ ଦେହ ମନ ପ୍ରାଣର ଆହୁତି ଦେଇ ସନ୍ଦୀପିତ କରାଯାଏ, ଯାହାକୁ ଜୀବନର ଏକମାତ୍ର ମୂଲ୍ୟ, ଏକମାତ୍ର ସଫଳତା, ଗତି, ଭର୍ତ୍ତା, ପ୍ରଭୁ, ସାକ୍ଷୀ, ନିବାସ, ଶରଣ ଏବଂ ସୁହୃଦ ବୋଲି ଚୂଡ଼ାନ୍ତ ରୂପେ ଗ୍ରହଣ କରି ନିଆଯାଇଛି, ସେ ଯଦି ଚାଲିଯାଏ ତେବେ ଅନାଶ୍ରିତ ଲୟପରି ଜୀବନ ଅବଶ୍ୟ ଲୋଟି ପଡ଼ିବ। ଘନ କୁହୁଡ଼ି ପରି ଯମୁନା ବକ୍ଷରେ ଜମିଯିବ ସେ ଅନନ୍ତ ଦୀର୍ଘଶ୍ୱାସ। ସେଇ ଚୂଡ଼ାନ୍ତ ବିଚ୍ଛେଦର ମୁହୂର୍ତ୍ତରେ ଆତ୍ମା ବିଳପି ଉଠେ, ସରିଯାଉଛି ରେ ଏଇଠାରୁ ମନୋରଥ। ତଥାପି ଜୀବନର ଶେଷ ତନ୍ତୁ ଛିଡ଼ିଯାଏ ନାହିଁ, ଏ ବାଡ଼ବାଗ୍ନିକୁ ମଧ୍ୟ ଧାରଣ କରିବାକୁ ସେ ନୀରବରେ ପ୍ରସାରିତ ହୋଇଯାଏ। ଜଳିଯାଏ ଦିଗଚକ୍ର ଏବଂ ଆକାଶ,
ଜୀବନର ଭିତ୍ତିଭୂମି ପାଉଁଶ ହୋଇଯାଏ। ସମଗ୍ର ସଞ୍ଚିତ ଅର୍ଥ ବିନିମୟରେ ପାଇଥିବା ମୁକ୍ତାହାର ହଜିଯାଏ ଗୋଟିଏ ଲୋତକ ସମୁଦ୍ରରେ। ଇସ୍, ମଥୁରା କେତେ ଭୟଙ୍କର ସତେ, ତଥାପି ମଣିଷ ବଞ୍ଚେ। ପୁଅ ଚାଲିଯାଏ ତାର ମଥୁରା ଏବଂ ଦ୍ୱାରକାକୁ, ଝିଅ ଚାଲିଯାଏ ହସ୍ତିନା। କାଳର ସଂଘାତରେ ରେଣୁ ରେଣୁ ହୋଇ ଝରିଯାଏ ନିଷ୍ପନ୍ଦ ଜୀବନ। ତଥାପି ଗୋପୀ ବଞ୍ଚନ୍ତି, ନନ୍ଦ ଯଶୋଦା ବଞ୍ଚନ୍ତି, ଆମେ ବଞ୍ଚୁ। କଳସ ଝଡ଼ି ପଡ଼ିଥିବା କୋଣାର୍କ ପରି ବଞ୍ଚିବା ଏକ ବିଡ଼ମ୍ବନା, କିନ୍ତୁ ସ୍ମୃତି ଭିତ୍ତିକ ସେହି ପାଷାଣ ପରି ଏହା ମଧ୍ୟ ସତ୍ୟ। ଆକାଶ ଗର୍ଭରେ ଭାସମାନ ବକଦମ୍ପତି ପରି ଜୀବନର ମୂଲ୍ୟ ଆସନ୍ତି ଏବଂ ଯାଆନ୍ତି। ଭାଦ୍ରବର ଘୋର ବର୍ଷା ରାତିରେ ଯମୁନା ପାରି ହୋଇ ଆସନ୍ତି ଏବଂ ଏହିପରି ଯାଆନ୍ତି। ଆମ ପାଇଁ ସେମାନଙ୍କର ଆବିର୍ଭାବ ଯେପରି ଅଯାଚିତ, ତିରୋଭାବ ସେହିପରି ଅଣାୟତ୍ତ। ଯେ ଆସେ ସେ ଯିବା ପାଇଁ ହିଁ ଆସେ। ଆସିବା ଯିବା ମଝିରେ ସ୍ୱର୍ଣ୍ଣାଭ କେତୋଟି ମମତାର ବିନ୍ଦୁମାତ୍ର ଢଳ ଢଳ ହେଉଥାଏ। ସେଗୁଡ଼ିକ ଘେରି ଅଜସ୍ର ଲୋତକର ମୁକ୍ତାବିନ୍ଦୁ। ଉଦ୍ଭିଦ ପରି ଯେଉଁମାନେ ନୂତନ ପ୍ରୟାସରେ ବାର୍ଷିକ ଫସଲ ପାଇଁ ପ୍ରସ୍ତୁତ ରହିଥାନ୍ତି, ଥରେ ରିକ୍ତ ହେଲେ ଯେଉଁମାନଙ୍କର ସମ୍ଭାବନା ସରିଯାଏ ନାହିଁ ସେମାନଙ୍କ କଥା ନିଆରା। କିନ୍ତୁ ଯେଉଁମାନେ ଜୀବନର ସକଳ ନିର୍ଯାସକୁ ପ୍ରତି ମୁହୂର୍ତ୍ତରେ ସଞ୍ଚୟ କରି ଏକାଠି କରି ଗୋଟିଏ ମାତ୍ର ମୁକ୍ତାଫଳ ପାଇଥାନ୍ତି, ସେ ଫଳଟି ଝଡ଼ିଗଲେ ଅବଶିଷ୍ଟ ନିଶେଷ ଖୋଳପାରେ କେତୋଟି ଦୀର୍ଘଶ୍ୱାସ ଛଡ଼ା ଆଉ କିଛି ରହିଯାଏ ନାହିଁ। ବଞ୍ଚିବାର ସାର୍ଥକତା ନଥିଲେ କେବଳ ଶ୍ୱାସକ୍ରିୟାର ସଞ୍ଚାର ପାଇଁ ବଞ୍ଚି ଲାଭ କ'ଣ? ତଥାପି କାହିଁକି କେଜାଣି ଜୀବନର ସେ ରିକ୍ତ ପରିଚ୍ଛେଦଟି ଅନିର୍ବାର୍ଯ୍ୟ ଉପସଂହାର ହୋଇ ଠିଆ ହୁଏ। କ୍ରମଶଃ କ୍ଷୀଣରୁ କ୍ଷୀଣତର ହୋଇ ପରିଶେଷରେ ଯଶୋଦାର ବିଳାପ ପରି ଆଉ ଶୁଭେ ନାହିଁ। ମହୁମାଛିମାନଙ୍କ ମୁହଁରେ ନିଆଁ ଜାଳି ଦେଇ ମଥୁରା ମଧୁଲୁଣ୍ଠନ କରେ। ଶାମୁକାମାନଙ୍କୁ ଦୁଇଫାଳ କରି ମୁକ୍ତା ସଂଗ୍ରହ କରେ। ମିଶର ସାମ୍ରାଜ୍ୟ ଭାଙ୍ଗି ପଡ଼େ କୁଢ଼ କୁଢ଼ ବାଲିର ପାହାଡ଼ ପରି। ସମଗ୍ର ଅତୀତ ହୋଇଯାଏ ଗୋଟିଏ ପ୍ରକାଣ୍ଡ ଡାଇନୋସରର କଙ୍କାଳ। ତା ଭିତରେ ସ୍ମୃତିର ଆବେଗରେ ମଥିତ ହେଉଥାଏ ବିଳମ୍ବିତ ଗୋପପୁରର ଦୀର୍ଘଶ୍ୱାସ। ମଥୁରା ଅପରିମେୟ ଭବିଷ୍ୟତର ପ୍ରଥମ ମୁହୂର୍ତ୍ତ ଏବଂ ଗୋପ ଅତୀତର ଶୀର୍ଷବିନ୍ଦୁ। କାଳର ଅବାରିତ ଧାରା ଗୋପରୁ ମଥୁରାକୁ ଚିରପ୍ରବହମାନ। ମଥୁରା ଶୋଷଣ କରେ ଗୋପର ଦୁଧ ଦହି ଲହୁଣୀ ସହିତ ଗୋପର ଆତ୍ମାକୁ ମଧ୍ୟ ଶୋଷଣ କରିନେଇଯାଏ। ସେଥିରେ କଂସର କ୍ରୂରତା ଅଛି, ରାଜାର ଦୁର୍ଲଙ୍ଘ୍ୟ ଆଦେଶ ଅଛି, ମାମୁ ପଣିଆର ପ୍ରଲେପ ମଧ୍ୟ ଅଛି। ଗୋପ ମଥୁରାରେ ହିଁ ଅଜାଡ଼ି ହୋଇଯାଏ, ଉତ୍ସର୍ଗିତ ହୋଇଯାଏ, ତାହା ଅବଶ୍ୟମ୍ ଭାବି। କିନ୍ତୁ ଗୋପର ଆତ୍ମାକୁ ଧାରଣ କରି ମଥୁରା ଶିହରିତ ହୁଏ, ତାର ପଥରର ପାଚେରୀ ଦୋଳାୟିତ ହୁଅନ୍ତି। ମଥୁରାର ବଧୁକୂଳ ଗୋପର ସ୍ନିଗ୍ଧତାରେ ବିଚଳିତ ହୁଅନ୍ତି। କାରାକକ୍ଷର ଅସୂର୍ଯ୍ୟ ଅନ୍ଧାର ଉଭେଇଯାଏ, ଅସୁର ଚେତନା ପରାଭୂତ ହୁଏ, ରୂପାନ୍ତରିତ ହୁଏ ମଥୁରା। ଚନ୍ଦନ କର୍ପୂରରେ ସୁରଭିତ, ବେଣୁଧ୍ୱନିରେ ମୂର୍ଚ୍ଛିତ ମଥୁରାର ଆଉ ଗତ୍ୟନ୍ତର ନାହିଁ, ସେ ଗୋପାୟିତ ହୋଇଯାଏ। ମଥୁରାକୁ ଗୋପାୟିତ କରି ଗୋପର ଆତ୍ମା ପୁଣି ସଞ୍ଚରିଯାଏ ଆଉ ଏକ ମଥୁରାକୁ, ଏବଂ ସେହିପରି ଆଉ ବାହୁଡ଼େ ନାହିଁ। ଗୋପ ହିଁ ମଥୁରାର ଚୂଡ଼ାନ୍ତ ପରିଣତି, ଯେଉଁଠି ତାର ପାଷାଣ ରୁକ୍ଷତା ଦ୍ରବୀଭୂତ ହୁଏ, ତାର ହିଂସ୍ର ବିଦ୍ୱେଷ ପ୍ରେମଚର୍ଚ୍ଚର ହୁଏ। ସୂତ୍ର ପରି ଏ ଗୋପଗୁଡ଼ିକୁ ବିଦ୍ଧ କଲା ପରେ ସେ ଅହରହ ମଥୁରାକୁ ପ୍ରସ୍ଥାନ କରୁଥାଏ। ଗୋପ ଏବଂ ମଥୁରା ଦୁଇଟି ଘାଟ ମାତ୍ର, କିନ୍ତୁ ସେ ଧାରା ଗୋପର ନୁହେଁ କି ମଥୁରାର ବି ନୁହେଁ। ଶ୍ରୋତାବନ୍ଧୁ, ଏଇଠି ଶେଷ ହେଲା ଆମ ସମୟର ସୁପ୍ରସିଦ୍ଧ କଥାକାର ଚନ୍ଦ୍ରଶେଖର ରଥଙ୍କର ଏକ ଚମତ୍କାର ନିବନ୍ଧ ମଥୁରା ନଗରୀ। ପ୍ରବନ୍ଧଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଶ୍ରୁତି ସାହିତ୍ୟରେ ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ। ରହିଲୁ, ନମସ୍କାର।